ଭଦ୍ରକ ଜିଲ୍ଲାର ଆରୋଡ଼ି ଗ୍ରାମରେ ବୈତରଣୀ ନଦୀ କୂଳରେ ଅବସ୍ଥିତ ଆଖଣ୍ଡଳମଣି ମନ୍ଦିର ଓଡ଼ିଶାର ଏକ ପ୍ରସିଦ୍ଧ ଶୈବ ତୀର୍ଥକ୍ଷେତ୍ର। ଯାଜପୁର ଜିଲ୍ଲା ନିକଟରେ ଥିବାରୁ ଏହାକୁ ଦର୍ଶନ କରିବା ପାଇଁ ଅନେକ ପର୍ଯ୍ୟଟକ ଓ ଭକ୍ତ ଯାଜପୁର ଜିଲ୍ଲା ଭ୍ରମଣ ସହିତ ଏହି ପୀଠକୁ ମଧ୍ୟ ଆସିଥାନ୍ତି। ଏହି ମନ୍ଦିର ଭଗବାନ ଶିବଙ୍କ ଆଖଣ୍ଡଳମଣି ରୂପକୁ ଉତ୍ସର୍ଗ କରାଯାଇଅଛି ଏବଂ ଏହା ଶତାବ୍ଦୀ ଧରି ଭକ୍ତଙ୍କ ଆସ୍ଥାର କେନ୍ଦ୍ର ହୋଇ ଆସିଅଛି। ଲୋକ କଥା ଅନୁସାରେ, ଜଣେ ଗୋଆଳ ଗାଈର କ୍ଷୀର ଏକ ପଥର ଉପରେ ପଡୁଥିବାର ଦେଖି ସେହି ସ୍ଥାନ ଖୋଳିବା ପରେ ଶିବଲିଙ୍ଗ ପ୍ରକାଶ ପାଇଥିଲା। ପରେ ସେହି ସ୍ଥାନରେ ମନ୍ଦିର ନିର୍ମାଣ କରାଯାଇଥିଲା। ଏହି କାହାଣୀ ଆଜି ମଧ୍ୟ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରଚଳିତ। ଶ୍ରାବଣ ମାସ, ମହାଶିବରାତ୍ରି ଏବଂ ବୋଲବମ୍ ଯାତ୍ରା ସମୟରେ ଲକ୍ଷାଧିକ କଉଡ଼ିଆ ଭକ୍ତ ଜଳ ନେଇ ଆସି ବାବା ଆଖଣ୍ଡଳମଣିଙ୍କୁ ଜଳାଭିଷେକ କରିଥାନ୍ତି। ମନ୍ଦିର ପରିସରର ଆଧ୍ୟାତ୍ମିକ ପରିବେଶ, ବୈତରଣୀ ନଦୀର ମନୋରମ ଦୃଶ୍ୟ ଏବଂ ପ୍ରାଚୀନ ପରମ୍ପରା ପ୍ରତ୍ୟେକ ଦର୍ଶକଙ୍କୁ ଆକର୍ଷିତ କରିଥାଏ। ଆଖଣ୍ଡଳମଣି ମନ୍ଦିର କେବଳ ଏକ ଧାର୍ମିକ ପୀଠ ନୁହେଁ, ବରଂ ଓଡ଼ିଶାର ଶୈବ ସଂସ୍କୃତି, ଲୋକବିଶ୍ୱାସ ଏବଂ ଐତିହ୍ୟର ଏକ ଉଜ୍ଜ୍ୱଳ ପ୍ରତୀକ। ଯାଜପୁର ଅଞ୍ଚଳ ଭ୍ରମଣ ସମୟରେ ଏହି ପବିତ୍ର ସ୍ଥାନ ଦର୍ଶନ କରିବା ନିଶ୍ଚିତ ଭାବେ ଏକ ସ୍ମରଣୀୟ ଅନୁଭୂତି।